ଜୟ ଜଗନ୍ନାଥ। ମୁଁ ଅଭି। ମୋ ବିଷୟରେ କିଛି କହିବା ପୂର୍ବରୁ ମୋ ଭଉଣୀର ବାହାଘର ଠିକ୍ ହେଇଯାଇଛି। ଚାଲନ୍ତୁ ତାହେଲେ ଆଗେ ଦେଖିବା, ଆଉ ଗଣି ଗଣି 30ଟା ଦିନ ରହିଲା। ଦେଖିବା 30 ଦିନ ଭିତରେ କ'ଣ କ'ଣ ସବୁ ହେଉଛି, ଆଉ ତାପରେ ମୋ କଥା ବୁଝିବା। ଆଉ କାର୍ଡ଼ ଗୁଡ଼ା ଆସିଯାଇଛି, ବୋଉ କାର୍ଡ଼ ଗୁଡ଼ା ଭାଙ୍ଗିକି ଏବେ ସିନ୍ଦୁର ଦେଉଛି। ଆଉ ଘରର ପ୍ରଥମ ବାହାଘର, ତ ପ୍ରଥମ ବାହାଘରଟି ମାନେ କାର୍ଡ଼ଟା ପ୍ରଥମ ଯିବ କାଳିଆ ସାନ୍ଦ ପାଖକୁ। ମୁଁ ଆଉ ମୋର 3 ଜଣ ସାଙ୍ଗ ବାହାରି ଗଲୁ ବାଇକ୍ ଧରିକି ସିଧା ବାଇ ରୋଡ଼୍ରେ। ଆଉ ସିଧା ଯାଇକି ପହଞ୍ଚିଗଲୁ ପୁରୀ। ପହଞ୍ଚିକି ସବୁଦିନ ତ ଭିଡ଼ ଥାଏ, ପ୍ରବଳ ଭିଡ଼। ଯାଇକି ଲାଇନ୍ ଲାଗିକି କାଳିଆ ସାନ୍ଦକୁ କାଟିଦେଲୁ। ଆଉ କହିଲେ ଅପେକ୍ଷା ରହିଲୁ ରେ କାଳିଆ। ପୁଣି ଆମେ ଯାଇଛୁ ପୁରୀ, ଆଉ ସମୁଦ୍ର କୂଳକୁ ନ ଯିବୁ ଏମିତି କ'ଣ ହେଇପାରିବ? ପୁଣି ସିଧା ଚାଲିଗଲୁ ସମସ୍ତେ ସମୁଦ୍ର କୂଳକୁ। ଆଉ ଯାଇକି ପୁରା ମଜାମଜି କରି ଏନ୍ଜୟ କଲୁ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏବେ ସେତିକି ଯାଏଁ ଗୋଟେ ଜିନିଷ ମନେ ରଖିବ, ଆମେ ଓଡ଼ିଆ ସବୁଠୁ ବଢ଼ିଆ ଭାଇ।